ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ଜଣେ ଆବୃତ୍ତି କଲେ ସମସ୍ତେ ଧରୁଛନ୍ତି ପାଳି। କେବେ ଗୁରୁଜୀଙ୍କ ସ୍ୱର ସହିତ ସ୍ୱର ତୋଳିତ, କେବେ ସହପାଠୀଙ୍କ ଉଚ୍ଚାରଣ ପରେ ଉଚ୍ଚାରିତ କରି ଚାଲିଛି ଅଧ୍ୟୟନ। ଚଟାଣରେ ବସି ପାଠ ପଢ଼ୁଛନ୍ତି ବିଦ୍ୟାର୍ଥୀ। ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାଏଁ ପିଲାଙ୍କୁ ସାମାନ୍ୟ ପାଉଣା ବିନିମୟରେ ଏଠାରେ ମିଳୁଛି ପଢ଼ିବାର ସୁଯୋଗ। ବିଗତ 14 ବର୍ଷ ଧରି ଏହି ମହାକାଳପଡ଼ା ବ୍ଲକ ବଡ଼ପାଳ ଗାଁରେ ଏଭଳି ଗାଁ ଚାଟଶାଳୀ ପରମ୍ପରାର ଚିତ୍ର ଦେଖିବାକୁ ମିଳୁଛି। ଏହି ଗାଁର ବ୍ୟକ୍ତି ଅଭିମନ୍ୟୁ ଘରର ଅଭାବ ଯୋଗୁଁ ନିଜ ପାଠରେ ଡୋରି ବାନ୍ଧିଥିଲେ, କିନ୍ତୁ ମନ ଭିତରେ ଥିଲା ଅଧିକ ପଢ଼ିବାର ନିଶା। ନିଜେ ସିନା ପଢ଼ିପାରିଲେନି, କିନ୍ତୁ ଅନ୍ୟକୁ ପଢ଼ାଇ ଆଗକୁ ନେବାର ଇଚ୍ଛା ମନ ଭିତରେ ରହିଥିଲା। ବାହାରକୁ କାମ କରିବାକୁ ନ ଯାଇ ଅଭିମନ୍ୟୁ ଆରମ୍ଭ କଲେ ଶିକ୍ଷାଦାନ। ବାହା ହେବା ପରେ ତାଙ୍କ ପତ୍ନୀ ପ୍ରମିଳା ମଧ୍ୟ ସ୍ୱାମୀଙ୍କ ସ୍ୱପ୍ନ ଓ ନିଶାକୁ ସମର୍ଥନ କଲେ। ଖୁବ୍ କମ୍ ଦେୟ ଦେଇ ପଢ଼ିବାର ସୁଯୋଗ ଦେଇଛନ୍ତି ଏହି ଦମ୍ପତି। ସେଥିରୁ ନିଜର ଜୀବିକା ପ୍ରତିପାଳିତ ହେବା ସାଙ୍ଗକୁ ଗଢ଼ା ହୋଇପାରୁଛି ପିଲାଙ୍କ ଭବିଷ୍ୟତ। ଯଦି କୌଣସି ବ୍ୟକ୍ତି ଯଦି ପାଠଶାଳା କରି ଯଦି ପିଲାମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରୁଥାଏ, ତାହେଲେ ଏକ ସମାଜ ପାଇଁ ଏକ ମଙ୍ଗଳ କାର୍ଯ୍ୟକ୍ରମ, ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ବି ତା ଦେହରେ ରହିବ ଏବଂ ଶିକ୍ଷା କ୍ଷେତ୍ରକୁ ଆହୁରି ଆଗକୁ ବଢ଼େଇ ନେବ। ମୋ ସ୍ୱାମୀ ଆଗରୁ ପିଲାଙ୍କୁ ପଢ଼ାଉଥିଲେ, ତା'ପରେ ମୁଁ ବାହା ହେଇ ଆସିବାରୁ ପିଲାକୁ ମୁଁ ବି 10ମ ଶ୍ରେଣୀ ପାସ୍ କରିଛି। ମୋତେ ବି ପିଲାକୁ ପଢ଼େଇବା ପାଇଁ ଖୁସି ଲାଗେ। ପିଲାମାନଙ୍କୁ ପଢ଼ାଇ ବୁଝାଏ, ପ୍ରଥମ ପାଖରୁ ସପ୍ତମ ପର୍ଯ୍ୟନ୍ତ କ୍ଲାସ୍ କରେ। ପରିବାର ମୋ ସ୍ୱାମୀ ଚାଷ କରନ୍ତି ଏବଂ ପିଲାଙ୍କୁ ପଢ଼ାଇ ଟ୍ୟୁସନ୍ କରେ, ମୁଁ ବି ତା ସାଙ୍ଗରେ ଟ୍ୟୁସନ୍ କରେ, ସେଇ ପଇସାରେ ପରିବାର ଚଳେ। ଅଭିମନ୍ୟୁ ଗୁରୁଜୀଙ୍କ ଚାଟଶାଳୀ ଆରମ୍ଭ ହୁଏ ବିଭୁ ବନ୍ଦନାରୁ। ପିଲାମାନେ ସମବେତ କଣ୍ଠରେ ପ୍ରାର୍ଥନା କରି ଆରମ୍ଭ କରନ୍ତି ପାଠ। ଗୋଟିଏ ପାର୍ଶ୍ୱରେ ଅଭିମନ୍ୟୁ ଗୁରୁଜୀ ଓ ଅନ୍ୟ ଏକ ପାର୍ଶ୍ୱରେ ପିଲାଙ୍କୁ ପାଠ ପଢ଼ାନ୍ତି ପ୍ରମିଳା। ଉଭୟ ଅଲଗା ଅଲଗା ବିଷୟରେ କରିଥାନ୍ତି ଶିକ୍ଷାଦାନ। ଅଭିମନ୍ୟୁ ସପ୍ତମ ଯାଏଁ ପଢ଼ିଥିଲା ବେଳେ ତାଙ୍କ ପତ୍ନୀ ପ୍ରମିଳା ପଢ଼ିଛନ୍ତି 10ମ। କମ୍ ପଢ଼ିଥିଲେ ହେଁ ଶିକ୍ଷାଦାନର ଅନୁଭବ ଏହି ଦମ୍ପତିଙ୍କୁ ପକ୍ୱ କରିଛି। ଶିକ୍ଷକ ପ୍ରଶିକ୍ଷଣ ସିନା ସେମାନେ ନେଇନାହାନ୍ତି, ହେଲେ ଅଭିଜ୍ଞତାକୁ ଆଧାର କରି ସେ ଜଟିଳ ପାଠକୁ ସରଳ ଭାବେ ବୁଝାଇ ପିଲାଙ୍କ ପ୍ରିୟ ପାଲଟିଛନ୍ତି। ଆମ ସାର୍ ବହୁତ ଭଲ, ପାଠ ପଢ଼ାନ୍ତି। ଆମ ଦିଦି ମାନେ ବି ଭଲ ପାଠ ପଢ଼ାନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, କାହାକୁ ଗାଳି କରନ୍ତିନି, କିଛି କୁହନ୍ତିନି, ଭଲ ଭଲ ପାଠ ବୁଝାନ୍ତି। ଆଉ ସାର୍ ଆମକୁ କିଛି କୁହନ୍ତିନି, ସମସ୍ତଙ୍କ ଠାରୁ ଆମକୁ ବେଶୀ ଭଲ ପାଆନ୍ତି। ଦୁର୍ଗମ ଗାଁରେ ଅଭିମନ୍ୟୁ ଓ ପ୍ରମିଳାଙ୍କ ଏଭଳି ପ୍ରୟାସକୁ କେବଳ ସେମାନଙ୍କ ଜୀବିକା ବୋଲି କହିବା ଠିକ୍ ହେବନି, ଏହା ସେମାନଙ୍କର ଶିକ୍ଷା ପ୍ରତି ଏକ ନିଶା ବୋଲି ମଧ୍ୟ କୁହାଯାଇପାରେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।